ହେଲା ଦୋକାନ ବଜାର, ସ୍ୱାଭାବିକ ହେଲା ଜନଜୀବନ, ହେଲେ କେଉଁଠି ବି ନାହିଁ କରୋନା କଟକଣା। ଏମିତିରେ ଆସିବ କି ତୃତୀୟ ଲହର? ଦେଖନ୍ତୁ ରାଜଧାନୀ ଭୁବନେଶ୍ୱରର ସନ୍ଧ୍ୟାକାଳୀନ ଏ ଦୃଶ୍ୟ। ଏ ହେଉଛି ସଟଡାଉନ୍ ପୂର୍ବର ଦୃଶ୍ୟ, ଅର୍ଥାତ୍ ଶୁକ୍ରବାରର ଚିତ୍ର। କେଉଁଠି କାହା ମୁହଁରେ ମାସ୍କ ନାହିଁ ତ ଆଉ କେଉଁଠି ସାମାଜିକ ଦୂରତାକୁ ଖୁବ୍ କରାଯାଇଛି। ରାଜଧାନୀର କୋଣ ଅନୁକୋଣରେ ବଢ଼ୁଛି ଗହଳି। କେମିତି ଆୟତ୍ତ ହେବ ସଂକ୍ରମଣ ଚିନ୍ତାରେ ବିଏମ୍ସି। ପାର୍କ, ସପିଂ ମଲ୍, ହାଟ ବଜାର ସବୁଠି ଅମାନିଆଙ୍କ ରାଜୁତି। ଅଗଷ୍ଟ ମାସର କରୋନା ଗାଇଡ୍ଲାଇନ୍ରେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି କଟକଣା କୋହଳ ହୋଇଛି, ହେଲେ ସଂକ୍ରମଣକୁ ବେଖାତିର କରି ବେଫିକର ହୋଇ ବୁଲୁଛନ୍ତି ରାଜଧାନୀବାସୀତା। ଏମିତିରେ କେମିତି ସଂକ୍ରମଣ କମିବ ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବରିଷ୍ଠ ନାଗରିକମାନେ ଚିନ୍ତା ପ୍ରକଟ କରିଛନ୍ତି। ଦୋକାନ ବଜାର ତ କିଛି ସମୟ ପାଇଁ ଖୋଲିଛି, କାହିଁକିନା କୋଭିଡ୍ କଟକଣାଟି ଏବେ କମିଛି, ଯେହେତୁ ଲୋକଙ୍କର ନାନାଦି କାରଣ ରହିଛି ସେମାନେ ଆସିଛନ୍ତି, କିନ୍ତୁ ଥାର୍ଡ଼ ୱେଭ୍ ଯେହେତୁ ଆସିବ ସେମାନେ ଲୋକମାନେ ସତର୍କ ରହିବା କଥା। ଏଇଟା ଲୋକମାନଙ୍କର ଯାହା ସେମାନେ ଯାହା ବୁଝିବା ଦରକାର, ନିଜର ଦାୟିତ୍ୱ ରହିବା ଦରକାର। ଆଉ ଲୋକମାନେ ଯଦି ସଚେତନ ନ ହେବେ ପୁଣି ଥାର୍ଡ଼ ୱେଭ୍ ହେବ, ଲୋକମାନେ ପୁଣି କୋଭିଡ୍ ବଢ଼ିବ। ଭୟ ରହୁଛି ତ ଆମକୁ ଫ୍ରି ଛଡ଼ା ହେଇଛେ, ମାନେ ଇଟ୍ ମିନ୍ସ ନାହିଁ ଯେ ଆମେ ପୁରା କିଛି ନିୟମ ନାହିଁ ମାନିବା ବୋଲି। ଆଉ ଯେତିକି ପାର୍ବ ସାନିଟାଇଜ୍ ହେଇକିରି ମାସ୍କ ୟୁଜ୍ କରିକି ସମସ୍ତେ ଇଏରେ ଅଛନ୍। ଆଉ ଏପଟେ ଅମାନିଆଙ୍କୁ ସାବାଡ଼ କରିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ବିଏମ୍ସି। ଚାରୋଟି ଜୋନ୍ରେ ଏଥିପାଇଁ 8ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ତିଆରି ହୋଇଛି। ଏହାସହ କମିଶନରେଟ୍ ପୋଲିସର ମଧ୍ୟ ସହାୟତା ନେଇଛି ବିଏମ୍ସି। ଯେଉଁ ବ୍ୟବସାୟୀ କଟକଣା ପାଳନ କରୁନଥିବେ ତାଙ୍କ ଦୋକାନକୁ ମଧ୍ୟ ସିଲ୍ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ବିଏମ୍ସି। ଏମିତିକି କୋଭିଡ୍ ଗାଇଡ୍ଲାଇନ୍ ଉଲ୍ଲଂଘନ କରିବା ଫଳରେ 4 ନମ୍ବର ଆମିଷ ବଜାରକୁ ସିଲ୍ କରିଛି ବିଏମ୍ସି। ବିଏମ୍ସି ତରଫରୁ ସ୍ପେସିଫିକାଲି 3ଟି ଜୋନ୍ରେ 6ଟି ଟିମ୍ ଦିଆଯାଇଛି, ସ୍ପେସିଫିକାଲି ଯେଉଁମାନେ କୋଭିଡ୍ ରିଲେଟେଡ୍ ଏନ୍ଫୋର୍ସମେଣ୍ଟ କରୁଛନ୍ତି, ଏବଂ ତା ସହିତ ଯାହା ବି ଆମର ନର୍ମାଲ୍ ଏନ୍ଫୋର୍ସମେଣ୍ଟ କାର୍ଯ୍ୟ ତାହା ମଧ୍ୟ ଚାଲୁ ରହିଛି। ସେଣ୍ଟ୍ରାଲ୍ ଏନ୍ଫୋର୍ସମେଣ୍ଟ ଟିମ୍ ମଧ୍ୟ କୋଭିଡ୍ ଏନ୍ଫୋର୍ସମେଣ୍ଟ ଏନ୍ସିଓର କରୁଛନ୍ତି, ତ ଏଇ 8ଟି ଟିମ୍ ଇନ୍ ଟୋଟାଲ୍ ସେମାନେ କାମ କରୁଛନ୍ତି। ତା ସହିତ ଆମେ ବିଭିନ୍ନ ମାର୍କେଟ୍ ଆସୋସିଏସନ୍ ସହିତ ମଧ୍ୟ ବାରମ୍ବାର ଆମେ କଣ୍ଟାକ୍ଟରେ ଅଛୁ। ସେମାନେ ଯୋଉଠି ବି ଆମେ ଦେଖୁଛୁ ବ୍ୟତିକ୍ରମ ଅଛି, ସେମାନଙ୍କୁ ପ୍ରଥମେ ଚେତାବନୀ ଦିଆଯାଉଛି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେମାନେ ସେଇ ଚେତାବନୀକୁ ଶୁଣୁନାହାନ୍ତି, ଯେମିତି ଆପଣ ଦେଖିଥିବେ ୟୁନିଟ୍ 4 ମାର୍କେଟରେ ମଧ୍ୟ ଆମର ବାରମ୍ବାର ରିକ୍ୱେଷ୍ଟ ସତ୍ତ୍ୱେ ସେମାନେ ଯେହେତୁ କୋଭିଡ୍ ଗାଇଡ୍ଲାଇନ୍କୁ ମାନିଲେ ନାହିଁ, ଆମେ ସେ ମାର୍କେଟଟିକୁ ସିଲ୍ କରିଥିଲୁ। ତ ଏଇଭଳି ଭାବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମେ ନିଶ୍ଚିତ ଭାବରେ ନବୁ ଯେଉଁ ସ୍ଥାନରେ ଆମେ ଦେଖିବୁ କୋଭିଡ୍ ଗାଇଡ୍ଲାଇନ୍ ବ୍ୟତିକ୍ରମ ହେଉଛି। ଆଗକୁ ତୃତୀୟ ଲହର ଆସିବାର ଆଶଙ୍କା ରହିଛି, ତେଣୁ ଭୁବନେଶ୍ୱରକୁ ଅନେକ ପ୍ରବାସୀ ଆସୁଥିବାରୁ ରାଜଧାନୀବାସୀଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏମିତିରେ ଲୋକେ ବି ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।